କୃଷ୍ଣ। ମୁଁ ହେଉଛି ଆପଣଙ୍କର ମଧୁସ୍ମିତା। ମୁଁ ହେଉଛି ଆପଣଙ୍କ ପ୍ରିୟ ମୋନାଲିସା। Welcome to our channel ମଧୁମନାସ ମଧୁମନାସ ଭକ୍ତି। ଆଜିର ଏହି ଭିଡିଓରେ ଆମେ ଜାଣିବା ବ୍ରହ୍ମା କିପରି ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ। ଦ୍ୱାପର ଯୁଗ ସମୟରେ ଯେତେବେଳେ ବିଷ୍ଣୁ କୃଷ୍ଣଙ୍କ ଅବତାର ନେଇଥିଲେ, ଏହି ଘଟଣାଟି ସେହି ସମୟର। ଶ୍ରୀକୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହିତ ଗୋ ଚରାଇବାକୁ ବନକୁ ଯାଇଥିଲେ। ସେହି ସମୟରେ ବ୍ରହ୍ମା ଜାଣିପାରିଲେ ଯେ ବିଷ୍ଣୁ ପୃଥିବୀ ଲୋକରେ ଅବତାର ନେଇ ସାରିଛନ୍ତି। ବ୍ରହ୍ମା ପୃଥିବୀ ଲୋକକୁ ଯାଇ ଦେଖିଲେ ଯେ ଜଣେ ଶ୍ୟାମଳ ବର୍ଣ୍ଣର ମୟୂର ମୁକୁଟଧାରୀ ବାଳକ ତାଙ୍କ ସାଙ୍ଗମାନଙ୍କ ସହ ଓ ଗୋମାନଙ୍କ ସହ ଖେଳୁଛନ୍ତି। ସେହି ସମୟରେ ସେ ମନେ ମନେ ଚିନ୍ତା କଲେ ଯେ ଇଏ କଣ ତ୍ରିଭୁବନପତି ବିଷ୍ଣୁ? ବ୍ରହ୍ମା ଶ୍ରୀକୃଷ୍ଣଙ୍କର ପରୀକ୍ଷା ନବା ପାଇଁ ତାଙ୍କ ସାଙ୍ଗମାନଙ୍କୁ ଏକ ଯୋଗମାୟା ବଳରେ ବ୍ରହ୍ମଲୋକକୁ ନେଇଗଲେ। କିଛି ସମୟ ପରେ ସେ ପୃଥିବୀ ଲୋକକୁ ଫେରି ଦେଖିଲେ ଯେ ଶ୍ରୀକୃଷ୍ଣ ତାଙ୍କର ସେହି ସାଙ୍ଗମାନଙ୍କ ସହିତ ଓ ଗୋମାନଙ୍କ ସହିତ ଖେଳୁଛନ୍ତି। ବ୍ରହ୍ମା ଯାଇ ବ୍ରହ୍ମଲୋକରେ ଦେଖିଲେ ଯେ ତାଙ୍କ ସାଙ୍ଗମାନେ ଓ ଗୋମାନେ ଅଚେତ ଅବସ୍ଥାରେ ପଡି ରହିଛନ୍ତି। ଏହି ସବୁ ଦେଖି ସେ ଜାଣିପାରିଲେ ଯେ ସେ ବହୁତ ବଡ ଭୁଲ କରିଦେଇଛନ୍ତି। ତାପରେ ସେ କୃଷ୍ଣଙ୍କୁ ଯାଇ କ୍ଷମା ମାଗିଲେ। ସେହି ସମୟରେ କୃଷ୍ଣ ବ୍ରହ୍ମାଙ୍କୁ ତାଙ୍କର ବିଶ୍ୱରୂପର ଦର୍ଶନ କରାଇଥିଲେ ଏବଂ ବ୍ରହ୍ମାଙ୍କୁ କହିଥିଲେ, ତମ ପରିକା ଆହୁରି ଶକ୍ତିଶାଳୀ ଶହ ଶହ ବ୍ରହ୍ମା ଏହି ବ୍ରହ୍ମାଣ୍ଡରେ ଅଛନ୍ତି। ଏହି ସବୁ ଘଟଣା ଘଟିବାକୁ ପ୍ରାୟ 100 ବର୍ଷ ବିତି ଯାଇଥିଲା, କାହିଁକି ନା ପୃଥିବୀ ଲୋକରେ ସମୟ ଯେତିକି ତୀବ୍ର ଗତିରେ ଗତି କରେ, ତାଠାରୁ 10 ଗୁଣ ଅଧିକା ତୀବ୍ର ଗତିରେ ସ୍ୱର୍ଗ ଲୋକରେ ସେ ଗତି କରେ। ଏହା ଥିଲା କୃଷ୍ଣଙ୍କର ଏକ ଲୀଳା। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ କରିବେ। ରହିଲୁ, ନମସ୍କାର। ରାଧେ ରାଧେ।